ଯିବାଆସା କରୁ। ଆମର ସେ ଝିଅଟା ନାଟ୍ୟ ମଣ୍ଡପରେ ନାଚ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ଆମେ ରେଗୁଲାର ହିଁ ଏଇ ବସ୍ରେ ଯିବାଆସା କରୁ ଆଉ ଆଣିକିରି ବି ଆସୁ। ଆମକୁ ସୁବିଧା ଏଇଟା ଯେ ମହିଳା ସିଟ୍ ଅଛି, ତାପରେ ସୁବିଧା ଆମର ଲେଟ୍ ନାଇଟ୍ ଟାଇମ୍ ମାନେ ଟାଇମ୍ ଆମେ ଟାଇମ୍ରେ ପହଞ୍ଚାଉଛୁ, ପୁଣି ବି ଟାଇମ୍ରେ ନେଇକିରି ପିଲାକୁ ପୁଣି ପହଞ୍ଚି ପାରୁଛୁ। ଏଇଟା ହିଁ ଆମ ପାଇଁ ବହୁତ ସୁବିଧା ହେଇଛି। ଆଉ ଏଇଟା ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଉଛି ଭୁବନେଶ୍ୱରରୁ, ସେଇଟା ଆଉ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆଉ ସେଠିକି ଯାଉନି, ଆମେ ହଇରାଣ ହେଉଛୁ ପ୍ରବଳ। ସେଠି ଟିକେ ନିହାତି ଗୋଟେ 71 ବସ୍ ଚାଲିଥିଲା, ସେଟା ପୁରା ଡାଇରେକ୍ଟ ବରମୁଣ୍ଡା ଯାଉଥିଲା, ସେଟା ଯଦି ଚାଲନ୍ତା ଆଉ ଟିକେ ଭଲ ହୁଅନ୍ତା। ଆମେ ବହୁତ ସଫଳତା ପାଉଛୁ ବର୍ତ୍ତମାନ, ବସ୍ ଯେଉଁ ଚାଲୁଛି ମୋ ବସ୍ ଶେଷ ଆସେ ଆମେ ବହୁତ ଉପହାର ପାଉଛୁ, ଟାଇମ୍ରେ ପହଞ୍ଚୁ, ଟାଇମ୍ ଲେଟ୍ ହେବାର ନାହିଁ। ଆଉ ଗୋଟିଏ ହେଉଛି 71 ନମ୍ବର ବସ୍ ଚାଲିଥିଲା, ତାକୁ ବର୍ତ୍ତମାନ କିସ୍ ବନ୍ଦ କଲେ କ'ଣ କଲେ ଆମେ ସେ ବିଷୟରେ କହିପାରିବୁନି। ବର୍ତ୍ତମାନ ଆମେ ବରମୁଣ୍ଡାରେ ଡାଇରେକ୍ଟ ଯାଇକି ପହଞ୍ଚିଲୁ, ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ନାଇଁ ସେଇଟା ଆବଶ୍ୟକ, ବର୍ତ୍ତମାନ ସେଇଟା ପକେଇବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ, ସେଇଟା ନାଗିଲେ ପଡ଼ିବ, ସେଇଟା ନାଗିକିରି ପକାନ୍ତୁ। ସେଇଟା 71 ନମ୍ବର ବସ୍ଟା ଚାଲୁ କୋଣାକୁରୁ ଭୁବନେଶ୍ୱର, ବରମୁଣ୍ଡା ଡାଇରେକ୍ଟ ଭୁବନେଶ୍ୱର ଯିବ। ସୁବିଧା ରହୁଛି, ଟାଇମିଂ ରହୁଛି, ତାପରେ ଗୋଟେ ଜିନିଷ ହେଉଛି ଆମେ ଯେଉଁ ମୁହୂର୍ତ୍ତେ ପାଉଛୁ ସେ ମୁହୂର୍ତ୍ତେ ଉଠିକି ଯାଇପାରୁଛୁ, ପଡ଼ି ପଡ଼ିକି ଯିବାର ନାହିଁ, ବୋର୍ ଲାଗିବାର ନାହିଁ।